ମୋ ନାଁ ଶ୍ରୀନିବାସ କରଣ। ମୁଁ ଯୋଗ ଶିକ୍ଷକ ଆୟୁର୍ବେଦ ମହାବିଦ୍ୟାଳୟ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ଗବେଷଣା ପ୍ରତିଷ୍ଠାନର ଯୋଗ ଶିକ୍ଷକ ଅଛି। ଆମେ ଏହି ବିକ୍ରମନଗରରେ 7 ଦିନ ବ୍ୟାପୀ ସପ୍ତାହାନ୍ତ ବ୍ୟାପୀ ଯୋଗ ପ୍ରୋଗ୍ରାମ କଲୁ ବିନା ଶୁଳ୍କରେ। ଭାରତୀୟ ରାଷ୍ଟ୍ରୀୟ ଚିକିତ୍ସା ପଦ୍ଧତି ନିର୍ଦ୍ଦେଶ କ୍ରମେ ଆମେ ଗ୍ରାମକୁ ଯୋଗ ଶିକ୍ଷା ଦେବା ପାଇଁ ଆସିଥିଲୁ। 7 ଦିନ ଧରି ଯୋଗ ଶିକ୍ଷା ଦେଲୁ ଏବଂ ଗାଁ ଲୋକଙ୍କର ବିଭିନ୍ନ ସହଯୋଗ ପାଇଲୁ ଏବଂ ସେମାନେ ଆମକୁ ବହୁତ ସହଯୋଗ କଲେ। ବିନା ଶୁଳ୍କରେ ଆମେ ସମସ୍ତଙ୍କୁ ଯୋଗ ଶିଖାଇଲୁ ସପ୍ତାହାନ୍ତ ବ୍ୟାପୀ ଏବଂ ବିଭିନ୍ନ ରୋଗ ମାଧ୍ୟମରେ କେମିତି ରୋଗକୁ ଭଲ କରାଯାଇପାରିବ ତାଙ୍କୁ ସମସ୍ତଙ୍କୁ ବିଶଦ ଭାବରେ ବୁଝାଇଲୁ ଏବଂ ବିଭିନ୍ନ ଆସନ ପ୍ରାଣାୟାମ ସମସ୍ତଙ୍କୁ ଭଲ ଭାବରେ କରାଇଲୁ। ବିଶେଷ କରି 30 ରୁ 40 ଆସନ ଆଉ 5-6ରୁ ଅଧିକା ପ୍ରାଣାୟାମ ଶିଖାଇଲୁ। ସେମାନେ ସମସ୍ତେ ଆମକୁ ସହଯୋଗ କଲେ ଏବଂ ସମସ୍ତେ ଭଲ ଭାବରେ ଶିଖିଲେ।